ଭାଇ କ'ଣ କରୁଛୁ ଭାଉଜ? ତୁ ସିଏ ଜଣେ ଲୋକ ଆଉ କିଏ କହୁନୁ କିଏ କହୁଛୁ? ତୁ କ'ଣ କରୁଛୁ କ'ଣ? ଆଜି ମୋ ବଡ଼ବାପାର ତୃତୀୟ ବାର୍ଷିକ ଦିବସ ଗାଁ ସାଇଡ଼ରେ କେମିତି କ'ଣ ଆମେ ପାଳନ କରୁଛୁ ଦେଖନ୍ତୁ। ସବୁ ବି ରୋଷେଇ ହେଇଛି, ଭାତ ଡାଲି ଭଜା ଖଟା ଏସବୁ ବି ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଉଛି ଆମ ସାଇଡ଼ରେ। କୋଉଠିକି ମାଗୋ କ'ଣ ରୋଷେଇ କରୁଛ? ଗାଜର ସନ୍ତୁଳା ତ କାଳି ଭାଇ କ'ଣ କରୁଛି? କାଳି ଭାଇ ମୋବାଇଲ ପୁରା ମାନେ ସେଟ୍ ହେଇଯାଉଛି। କ'ଣ ହବ ଆଇଟମ୍ ଆଜି? ଡାଲି ହବ, ମିକ୍ସଚର ହବ, ପନିର ହବ, ପୋଟଳ ହବ, ଖଟା ହବ, ହବ। ଆଜି କ'ଣ କାର କ'ଣ ହଉଛି? ଆମ ବାପାଙ୍କର ପ୍ରିୟ ଏଇ କ'ଣ କରୁଛ ବି? କାଳି ତମେ କ'ଣ ହେଡ୍ ମିସ୍ତ୍ରୀ? ସେକେଣ୍ଡ ହେଲ୍ପର। ଆଉ ସପନା ଭାଇ ସିଏ ହେଡ୍ ହେଡ୍। ସପନା ଭାଇ ତାର ଚାଉଳ ଭାତକୁ ଚାଉଳ କରିଦେବ। ଏଇ ସକାଳେ ଏତେ ପରିବା କିଏ କାଟିଲା? କାଳି ସକାଳେ ପରିବା କିଏ କାଟିଲା? ଏତେ ଦିନ ପରେ ଶୁଣ ଠୁଲା ଡାଲିଟା ପକେଇବ, ଶୁଣ ଠୁଲା ଡାଲି ପକେଇ ଢାଙ୍କଣ ମାରିବ ହେଲା, ମସୁରଟା ପକେଇବ, ଇଏ ଅଦା ସିଝିବ, ବଡ଼ ହେଲ୍ପର ପନିର ସେ ଆଳୁ ଛଣା ହେଲା କଠା କି ଛଣା ଆଳୁ ଛଣା ସୁପା ଛଣା କଠା ବସେ ତାକୁ ଏଇଭଳିଆ ଆଳୁ ପକେଇବ। ସୁପା ଛଡ଼େଇକି ଛୋଟ ଛୋଟ କରି କାଟିକି ତାକୁ ଛାଣିକି ପକେଇବା, ଡାଇରେକ୍ଟ ପକେଇବା। ଘାଣ୍ଟ ଆମର ପ୍ରସ୍ତୁତ ହେଉଛି। ମିକ୍ସ ଘାଣ୍ଟ। ମିକ୍ସ ଘାଣ୍ଟ। दुकान चांदुआ चांदुआ चौरा पर दिया चांदुआ
ଏ 9ଟା ଏଇ ତ ଲୋକ ଉଠି ନଥିବେ ଏଇ ଟାଇମରେ ଯାଇକି କହିଦେବା କଥା କାଳିଆ ପଠେଇଦେଲେ କହିଦେବ ସମସ୍ତେ। ମୁଁ ତ ଆଜି ପର୍ଯ୍ୟନ୍ତ ଘର କାହାର ଦେଖିନି। ତମେ ହଁ ତମକୁ ତ ଜାଗୁଳାରେ ସମସ୍ତେ ଚିହ୍ନିଛନ୍ତି। ସପନ ଭାଇ କ'ଣ ପଳେଇ ଯାଇଛି ଭାଇ? ହୋଟେଲ ଖୋଲା ଅଛି ଆଜି? ହଁ ତାକୁ ନେଇ ଆସିତେ ନେଇଥାନ୍ତେ। ଆଉ ଏଇଠି କରିଦେବା କି ନୂଆ ନା କ'ଣ? ଓ ଖଟା କରିଦେଲ ଅଙ୍ଗୁର ଏବେ କେତେ ଅଛି? ହଁ ଏବେ ଥଣ୍ଡା ଦିନେ କାଳି ହେଇକି ଆଜି ପବ୍ଲିସିଟି କରିଦେମି ବା ଛୁଆ ନା ନା କ'ଣ? ୟା ପରେ କାଳି ହେଇକି ଅର୍ଡର ଦେବେ ମାନେ ଗାଁରେ ଡାକିବେ ରୁଷିଆ କଟିଆକୁ କାଟିଦେବେ କାଳି ଭାଇ। କ'ଣ ହେଇଛି? ଦେଖିବ ବଡ଼ ହେଲ୍ପର ଆଇଲା कपड़ा कौन कलर है? देना कपड़ा, सही कपड़ा कुछ
ये लेबर कटा बना पानी दग बना ଗ୍ୟାସ୍ କମାଅ ଆଗେ ଗ୍ୟାସ୍ ପୂର୍ବରୁ ଗ୍ୟାସ୍ କମାଅ ଗ୍ୟାସ୍ କମାଇ कटना दे का रेमिल के होला या उठा बा ଏଇଟା ପୁରେଇ କୁଟା एटा कम रेडी ଏଇଟା ସିଝା ହେଇଗଲା ଫୋକ ହେଇନି ए अपन को आरे उठा उठ को जाऊ रे ना दिवा ना तब बड़ा बड़ा ना मुख्य रुचि है तो मैं राम से पुआ से का भाई नहीं है मामी आला नी बांग ये रान मोबाइल लाउनी इन तो में बांग सकाळ पखाळा केता घर सब खाई जानो ए एका लागे एके डांगा नी तो फोटो थोड़ी हमारा उठा को जान दे कोई ना नहीं नहीं बंदे जाके भाई हां किए को विभाग ग्रीन मोटर लास्ट समस्त मिसे इक्वल मार की रबे ग्रीन मोटर तार खाड़ हेलो कौन को तू लाल से पानी जा बनेई बने आलू भजा हो हम घरे आसी रंधा होती चला हां ये आमर सेल्समैन बड़ सेल्समैन अन्नपूरा दुकान बड़ सेल्समैन ସଦା କାମ ଏଇ କଲର ଲଙ୍କା ସବୁ କାଶ୍ମୀର ଗୋଟେ ଆଣିବ ବନ୍ଦ ଖାଇବା ସକାଳେ କାଶ୍ମୀର ଯଦି ଆସିଥାନ୍ତା କାଶ୍ମୀର କିଣି କ'ଣ ଅଛି ଦଉଡ଼ି ଦିନ କପଡ଼ା ଦେବେ
କାଳେ ଡ୍ରେସ୍ କୋଡ୍ ବୋଟେ ମିସ୍ତ୍ରୀଙ୍କ ଡ୍ରେସ୍ କୋଡ୍ ବୋଟେ ସମାନ ବୋଟେ ଆମର କମ୍ପାନୀ ମିଳିଥିଲା ତା ଡ୍ରେସ୍ କୋଡଟା ମାର୍କେଟ ନେଉଛି ନା ଡ୍ରେସ୍ କୋଡ୍ କମ୍ପାନୀ ଦେଇଥିଲା ହ୍ୟାଲୋ ହିନ୍ଦୀ କାହିଁ ନିମିନି କାଳି ଯୋଉ ଡ୍ରେସ୍ ପିନ୍ଧିବ ନା ନା ମୋର ଆଉ ଗୋଟେ ଡ୍ରେସ୍ ସେଇଭଳିଆ ଡ୍ରେସ୍ ଆମ ଭିତରେ ଅଛି କହିଥିଲେ ଆମେ କାମ ଏତିକି କାଳି ପୁରା ମୁଣ୍ଡର ପକଡ଼ି ବାନ୍ଧିଲାଣି ପକଡ଼ି ବାନ୍ଧି କାଳି ପୁରା କାମ କରୁଛି ଦେଖ ହଁ ପାଣି ଦିଅ ପାଣି ଦିଅ ପୁରା ବସିଯିବ ପୁରା ଘରଟା ବି ବସିବ ଅଟା ଇଏ ନେଇଯାଏ ଟମାଟୋ ଖଜୁରୀ କୋଟି କି ଭାଇ କାମ ଦେର ନା किलो 7 किलो का 7 किलो मतलब किलो 40 200 पानी पानी दे हाँ हाँ पानी के बोले आओ तो पानी चाहिए सेटा पछर ऐसा खाऊ तुम बेल पड़े पूरी बहुत प्रकार रांधु सारा पूरी भूल दो तो नहीं देखो जेटा देख जेटा देख के तो बोले ना पूरा काट को ना पूरा କ'ଣ କରିବ आसला जाए काकड़ा पूरे के पाट पूरे फटा ये देवी टाइम छाड़ देवी
यार है तो छुआ हाँ ଆପଣଙ୍କର ଖଟା ରେଡ଼ି ପୁରା ଫୁଲେଇ ଦେବା ଖଟା ରେଡ଼ି ଆପଣ କ'ଣ ଅଠା ଅଂଶର ବୁଝିଦେବ ବୁଝିପାରିଲ ପୁରା ଅଠା ଅଂଶର ଖଟା ହଁ କ'ଣ ଇଏ ଆଉ ତ ଚିନି ମାନ ବେଶୀ ମଳି ପରେ ପୁଣି ପୁଣି ପାଣି ଡାଲ ସେତିକି ଟମାଟୋ ପାଇଁ ମୁଁ 4 ଥର ଆଣିଛି ସେତିକି ଟମାଟୋ ପାଇଁ 4 ଥର ଆଣିଛି ଖବର ଯେତିକି ଆଳୁ ପାଇଁ 5 ଥର ଆଣିଛି ଖବର ମୁଁ ତାର ପରେ ଡାକିଥିଲି ସପନ ମନା କରୁ ଯାହା ହବ ଖାଇଦେବି ଆଉ ଅଠା କର ଆସ ବୁଢ଼ି କରୁଛୁ ଆଉ ଅଠା କର ନା ଏତିକି ରଖ ହେଲେ मेल्ट टमाटो मेल्ट हेनी पूरा टमाटो मेल्ट आउ घंटा तुम घंटा टाइम नहीं है 11टा बजले नहीं मोटर टका 10टा कलिका पड़ो एते आटा दे दो अपडू भारे आई सुले दे खावाले आबा खाली टमाटो पकौ टमाटो जा को चाटी है तू कौन को ठंडा उठे दो टमाटो ना ले आने कपड़ा कौन मिस्त्री बाबू ये हेल्पर बाबू बोधे काम बेसी जानना काम जानना दरमा आउट